ବୋଉ ତତେ ଗୋଟେ ପ୍ରଶ୍ନ ଚିହ୍ନା ମୁହଁଟା ଅଚିହ୍ନା କେମିତି ହେଇଯାଏ ଲୋ? ଯେତେବେଳେ କା କାମରେ ନ ଆସିବୁ ସେତେବେଳେ ତୁ ଅଚିହ୍ନା ମୁହଁ ହୋଇଯିବୁ। ବୋଉ ଇଏ ଆଉ ଗୋଟେ ପ୍ରଶ୍ନ ତୁ କିଏ ବୋଲି ଏମିତି ପ୍ରଶ୍ନ ମଣିଷ କଣ ପାଇଁ କରନ୍ତି? ତୁ ଯେତେବେଳେ କା କାମରେ ବାଧା ଦବୁ ସେତେବେଳେ ତତେ କିଏ ବୋଲି କହିବୁ। ବୋଉ ଆଉ ଗୋଟେ ପ୍ରଶ୍ନ କେତେବେଳେ ମଣିଷ ତୁ କିଏ ମୁଁ ତତେ ଚିହ୍ନିନି ବୋଲି କୁହେ? କାହିଁ କହୁଛି ତୋ ସାଙ୍ଗରେ ନ ରହିବା ପାଇଁ ସେ ଆଉ ତା ସାଙ୍ଗରେ ରହିବା ପ୍ରଶ୍ନ ତୁ କାହିଁକି ପଚାରୁଛୁ? ବୋଲ ମୋ ସାଙ୍ଗ ପଚାରୁଥିଲା ତ ମୁଁ ପଚାରୁଥିଲି। କଣ କହିବି ମୋ ସାଙ୍ଗର କାମ ସରିଗଲା ମତେ ଅଚିହ୍ନା ଭଳିଆ ବ୍ୟବହାର କଲା। ସେ ସାଙ୍ଗଟା ଭୁଲ କାମ କରୁଥିଲା ମୁଁ ତାକୁ କହିଲି ବୋଲି ମତେ କହିଲା ତୁ କିଏ? 2 ବର୍ଷ ପରେ କାମ ଦାମ କରିକି ଆସିଲି ଫୋନ ଫାନ ନାହିଁ ତମେ ଏବେ କୁଆଡେ ଯାଉଛ ବୋଲି ପଚାରିବାରୁ ମତେ କହିଲା ତୁ କିଏ ମୁଁ ତତେ ଚିହ୍ନିନି। ସବୁ ତୋ ପ୍ରଶ୍ନ ଥିଲା ନାଇଁ ସେଥିପାଇଁ ତୁ ଏଠି ବସି କାନ୍ଦୁଛୁ। ତୋ ଭଳିଆ ପୁଅକୁ ପୁଅ କଳିକାଳ ରୀତି ବିପରୀତ ଭାଇରେ